ଆନ୍ଦୋଳନ କରିବାର କାରଣ ଏହା କି ଯେ 2-3 ଦିନ ପୂର୍ବରୁ କମ୍ପାନୀ କର୍ତ୍ତୃପକ୍ଷ ଗୋଟେ ନୋଟିସ୍ ମାରିଛନ୍ତି ଯେ 210 ଜଣ ପିଲା ଛଟେଇ କରାଯିବ। ପିଲା ଆସିକି 10-15 ବର୍ଷ ହେଲାଣି ଏ କମ୍ପାନୀରେ କାମ କଲେଣି। ଛଟେଇ କରିବାର କାରଣ କ'ଣ? ପିଲାମାନେ ଅବହେଳିତ କରିଛନ୍ତି ନା କର୍ତ୍ତୃପକ୍ଷ ଅବହେଳିତ କରିଛନ୍ତି? ସେ ଜିନିଷର କୈଫତ କେହି ଦେଉନାହାନ୍ତି। 2023 ମସିହାରୁ ବାରମ୍ବାର ଯାଇକରି ଆମେ ତହସିଲ ଅଫିସ, ଯେଉଁ ଆମର collector office, labour office, district labour office, L office Choudwar, ଆମର ଟାଙ୍ଗି ଥାନା, ସବୁ ଜାଗାରେ ଆମେ କମ୍ପ୍ଲେନ୍ ଦେଇଛୁ। ଦେଇକିନା ବି ବିଫଳ ହେଇଛୁ। କୌଣସି ପ୍ରକାର ସଫଳ ଆମକୁ ମିଳିନି। ଆଜି ଏ ଯେତେବେଳେ ଏଭଳିଆ ପରିସ୍ଥିତି ଆସିଲା, ଆମେ ପିଲାମାନେ ସମସ୍ତେ ଏକତ୍ରିତ ହେଇ ନା କମ୍ପାନୀର ଗୋଟେ କିଛି ଆମେ ଫାଇନାଲ୍ କରିବୁ। ଯଦି ଆନ୍ଦୋଳନ ନ ମାନନ୍ତି? ଯଦି ସମାଧାନ ନ ହୁଏ, ଯେ ପର୍ଯ୍ୟନ୍ତ ସମାଧାନ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏଠି ବସିବୁ। ଦରକାର ପଡ଼ିଲେ ଆମେମାନେ ନିଜେ ନିଜେ ଆତ୍ମହତ୍ୟା ବି କରିବୁ। ନିଜ ପିଲା ଛୁଆ ପରିବାରକୁ ଆଣିକି ଆତ୍ମହତ୍ୟା କରିବୁ। ଦିନେ ଦୀର୍ଘ 5 ବର୍ଷ 6 ବର୍ଷ ହେଲା ମୁଁ ନିଯୁକ୍ତି ହେଇସାରିଲିଣି। ଆଗରୁ କମ୍ପାନୀ ଆମକୁ ଯେତେବେଳେ ରଖିଲେ, ସେତେବେଳେ କହିଲା ତୁମର ସବୁ ସୁବିଧା କରାହେବ, ନିଯୁକ୍ତି ତୁମର ପରମାନେଣ୍ଟ କରାହେବ, କିଛି ଅସୁବିଧା ନାହିଁ, ତୁମେ କାମ କର। ଆମେ କାମ ବି କରୁଛୁ। ଏ ସମସ୍ୟା 2023ରୁ ସେ ଆରମ୍ଭ କରିଛନ୍ତି ଯେ କଣ୍ଟ୍ରାକ୍ଟର ଅଣ୍ଡରରେ ତୁମେ ଅଛ। ଆମେ କହୁଛୁ, କଣ୍ଟ୍ରାକ୍ଟର ଅଣ୍ଡରରେ ତ ଆମେ କୌଣସି କଣ୍ଟ୍ରାକ୍ଟରକୁ ହିଁ ଚିହ୍ନିନୁ। ଆମେ ଆପଣଙ୍କଠି ଇଣ୍ଟରଭ୍ୟୁ ଦେଇଥିଲୁ, ଏଇଠି ଓରିକ୍ଲିନରେ ରହିଛୁ। ଦରମା କୋଉଠୁ ପାଆନ୍ତି କମ୍ପାନୀ? କମ୍ପାନୀ ତରଫରୁ ପାଉଥିଲୁ। 2023ଠୁ ଆମର ଚେଞ୍ଜ କରିଛନ୍ତି ଯେ ପି କେ ମହାନ୍ତି, ସେ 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 ଏମିତି ଚେଞ୍ଜ କରି କହିଲେ ଯେଉଁ EPF, ESI change କଲେ 2023ରୁ। ଆଗରୁ ଆମେ କମ୍ପାନୀ ଅଣ୍ଡରରୁ ସବୁ କିଛି ପାଉଥିଲୁ। ତାପରେ ବର୍ତ୍ତମାନ ଓମ୍ କନଷ୍ଟ୍ରକ୍ସନ୍ 6-7 ମାସ ହେଲା ସେ ତାକୁ ଦିଆହେଲା। ଆମେ ବିରୋଧ କଲୁ। ସେ କହିଲେ କିଛି ଅସୁବିଧା ହେବନି, ତମେ ତମ ନିଯୁକ୍ତିରେ କୌଣସି ପ୍ରୋବ୍ଲେମ୍ ହେବନି। ଛଅ ମାନେ ମାସ ଆପଣ କହିବା କଥା ଯେ ପ୍ରଥମ ଯେତେବେଳେ ରହିଲେ, ଯେ ନିଯୁକ୍ତି ପାଇଲେ, କମ୍ପାନୀ ଅଣ୍ଡରରେ ପାଇଲେ। କମ୍ପାନୀ ଅଣ୍ଡରରେ ଆମେ ତାପରେ ଓରିକ୍ଲିନକୁ ପୁଣି ଇଣ୍ଟରଭ୍ୟୁ ଗୋଟେ ଦେଇ ଅଲଗା ସଂସ୍ଥାକୁ ପୁଣି ଟ୍ରାନ୍ସଫର ଆଜ୍ଞା। ହେଇଗଲା। 2023ରେ ସେ ସଂସ୍ଥାକୁ ଦିଆଗଲା ଯେ ଆମେ ବିରୋଧ କରିଥିଲୁ। ସେ କହିଲେ ଯେ ନାଇଁ, ତମର କିଛି ଅସୁବିଧା ହେବନି, ତମର ଧୀରେ ଧୀରେ ପରମାନେଣ୍ଟ ଆମେ କରିବୁ। ବର୍ତ୍ତମାନ ସୁଦ୍ଧା କୌଣସି ପରମାନେଣ୍ଟ କରୁନାହାନ୍ତି। ଆଉ କର୍ତ୍ତୃପକ୍ଷ ଏବେ ଓମ୍ କନଷ୍ଟ୍ରକ୍ସନ୍ 6-7 ମାସ ହେଲା ଗୋଟେ କଣ୍ଟ୍ରାକ୍ଟରକୁ ଦେଇ, ତାପରେ ଏବେ ଛଅ ମାନେ ସାତ ମାସ ଆପଣମାନେ ଭିତରେ ଯୋଉମାନେ ବି ଛଟେଇ ଧାରଣା କରିଛନ୍ତି। ଦେଇଛନ୍ତି, ସମସ୍ତଙ୍କ ପାଖରେ ସେଇ କମ୍ପାନୀର I card ଅଛି? ତାପରେ ବର୍ତ୍ତମାନ କହୁଛନ୍ତି ଯେ ଆମର ଏବେ ଅର୍ଡ଼ର ନାହିଁ, ଆଉ ଏ ଯେଉଁ କଣ୍ଟ୍ରାକ୍ଟର ଅଣ୍ଡରରେ 210 ପିଲା ଅଛନ୍ତି, ସେମାନଙ୍କୁ ଛଟେଇ କରାଯିବ। ଆମେ ଆଜ୍ଞା 5 ବର୍ଷ, 8 ବର୍ଷ, 10 ବର୍ଷ, ଏମିତି 15 ବର୍ଷ ପିଲା ବି ଅଛୁ ଏଠି। ଆମେ 15 ବର୍ଷ ଖଟି ଆମେ ଯାଇ ଆଉ କେଉଁଠି କ'ଣ କରିବୁ? ଆମେ ତାମାନେ ଏଠି ସେ ଆମ ଆପଣ ଭବିଷ୍ୟତ ଦେଖେଇ ଟିକେ ଆଉ ଆମକୁ ଗୋଟେ ଅଛୁ। ପ୍ରଶ୍ନ ଯେ କାହିଁକିନା ସେ ତ ସେଇ କଥା କହିଲେ, ଆପଣ ସରଳତାର ସୁଯୋଗ ନେଇକି ସେ ଆପଣ ଗୋଟେ ପୁଣି ରି ମାନେ ଚୁକ୍ତି କରିକି ଏଇକା ହଇରାଣ କରୁଛନ୍ତି। ଚୁକ୍ତି ମ୍ୟାଡ଼ାମ ମାନେ ଆପଣମାନେ ଯେତେବେଳେ ନିଯୁକ୍ତି ପାଇଲେ କମ୍ପାନୀର, ବର୍ତ୍ତମାନ ଆପଣ ଓମ୍ କନଷ୍ଟ୍ରକ୍ସନ ପୁଣି ଆଇଲା କୋଉଠି ତା ଭିତରେ? ସେ ଜିନିଷ ସେ ଆମକୁ ମାନେ ଯେତେବେଳେ ପରମାନେଣ୍ଟ କରିବେ ବୋଲି କହିଥିଲେ, କରିନାହାନ୍ତି। ତାପରେ ଏଠୁ କହିଲେ ଯେ ନାଇଁ, ତମେ କଣ୍ଟ୍ରାକ୍ଟର ଅଣ୍ଡରରେ ରୁହ, କରାହବ। ଏ ଆମକୁ ଆଶ୍ୱାସନା ଦେଇ ବର୍ତ୍ତମାନ ସୁଦ୍ଧା ଆଗରୁ ଦରମା କେତେ ପାଉଥିଲେ, ବର୍ତ୍ତମାନ ଦରମା କେତେ ପାଉଛ? ଦରମା ସମାନ ଅଛି। ସମାନ ଅଛି। କିନ୍ତୁ ଯେଉଁ ଆମର ଇପିଏଫ୍, ଇଏସ୍ଆଇ ଏଗୁଡ଼ାକ ଚେଞ୍ଜ କରିଛନ୍ତି। ବର୍ତ୍ତମାନ କହୁଛନ୍ତି ଛଟେଇ କରାହବ, 210 ପିଲାଙ୍କୁ ଛଟେଇ କରାହବ, ଆମର ଅର୍ଡ଼ର ନାହିଁ। ଆମେ ବର୍ତ୍ତମାନ କ'ଣ କରିବୁ? ଆମେ ଏଠି ଧାରଣା ଦେବୁ ଯେପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ନିଯୁକ୍ତି ନ ପାଇଛୁ। ଆଉ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ, ଜମା କାର୍ଯ୍ୟ କରିବୁ ନାହିଁ। ଆଉ ଆମେ ଚାହୁଁଛୁ ସ୍ଥାୟୀ ନିଯୁକ୍ତି। ଯଦି ସେ ଜୋର ଜବରଦସ୍ତ ଉଠେଇବାକୁ ଚାହେଁ, ଚେଷ୍ଟା କରେ, କ'ଣ କରିବେ? ଆମ ଏଇଠି ଆତ୍ମହତ୍ୟା